କିଏ କହିଲା ବାଲି ବାବୁ ହେଇ କିଏ କହିଲା କିଏ କହିଲା ବାଲି ବାବୁ କିଏ କହିଲା ନା କହିଲା କିଏ ତା ନାଁ କଣ କିଏ କହିଲା କହିଲା କିଏ କହ ଆଗେ ନା କହ କିଏ କହିଲା ନା କହ କିଏ କହିଲା ବାଲି ବାବୁ ନା ପଶା ପଶି ନାହିଁ ତେତେ କଣ ହବ ମୋର ବାଲି ବାବୁ ସନ୍ଧ୍ୟା ପଶିବ ବାଲି ବାବୁ କହିଲା କିଏ କହ ଆଗେ କିଏ କହିଲା ମୁଁ ଏତେ ବାଲି ବାବୁ କହିଲା କିଏ ସବୁ ନାଗିକି କଣ ହେଲା ପେଟରେ ପଶି ସବୁ ହଁ ଇଏ କଣ ହବ ଇଏ କଣ ସବୁ ସନ୍ଧ୍ୟା ପକେଇଲା ହଁ ସନ୍ଧ୍ୟା କହିଥିଲା ପକେଇବା ପାଇଁ ଇଏ କଣ ହେଲା ସବୁ ହଁ ଆଣ ସେ ବଡ଼ ବାଡ଼ି ଆଣ ଏ ଛୋଟ ବାଡ଼ି ଆଜି ମାଡ଼ ବାଜି ଆଉ ବାଲି ବାବୁ